ନମସ୍କାର, ଜୟ ଜଗନ୍ନାଥ। ଆମେ ମାର୍କେଟରୁ ତ ବହୁତ ଗୁଡ଼ିଏ ପରିବା ଆଣୁ। ତ ଯଦି ଆମ ଘର ଅଗଣାରେ ଗୋଟେ ବି ପରିବା ଗଛ ହେଇଥାଏ ଆଉ ଯଦି ଗୋଟେ ବି ପରିବା ବାହାରିଲା, ତ ବହୁତ ଖୁସି ଲାଗିବ। ତ ଆଜି ଆମ ଅଗଣାରେ ବି ଗୋଟେ କଲରା ଗଛ ଆମେ ଲଗେଇଥିଲୁ। ଦେଖନ୍ତୁ, ସେଠିରୁ କଲରା ଗୋଟେ ଚାରି ପାଞ୍ଚଟା ବାହାରିଛି। କଲରାକୁ ଦେଖି ମନ ଏତେ ଖୁସି ଯେ କୁହନ୍ତୁନି। ଆଉ ଧାଇଁ ଯାଇକି କଲରା ଗୁଡ଼ିକ ତୋଳି ଆଣିଲି, ଦେଖନ୍ତୁ। ଆଉ ତାପରେ ମୁଁ କଲରା ଶାଗ ତୋଳିବା ପାଇଁ ଗଲି। କଲରା ଶାଗରେ ଆଜି ଗୋଟେ ପେଚି ଭଜା ବନେଇବା, ଚାଲନ୍ତୁ। ଶାଗ ଗୁଡ଼ିକୁ ନେଇକି ମୁଁ ପ୍ରଥମେ ଧୋଇଦେଲି, ତାପରେ ତାକୁ ଛୋଟ ଛୋଟ କରିକି କାଟିଦେଲି। ଏଇଠି ଯେଉଁ ଶାଗ ଧୋଇଛି, ସେଠି ମୁଁ କଞ୍ଚା ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚାଉଳ ଗୁଣ୍ଡ, ବେସନ, ଲୁଣ ଆଉ ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇଛି। ଏସବୁକୁ ଭଲ ଭାବେ ଗୋଳେଇଲା ପରେ ମୁଁ ଅଳ୍ପ ତେଲ ଦେଇଛି କରେଇରେ। ଏସବୁକୁ ଛୋଟ ଛୋଟ ଟିକିଆ ଆକାରରେ ମୁଁ କରେଇରେ ପକାଇ ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଦେଇଛି। ଆଉ ଏଇଟା ପୁରାପୁରି ଆମର ଛୋଟ ଛୋଟ ପେଚି ଭଜା ହେଇଯାଇଛି। ଦେଖନ୍ତୁ, ଏ ଭଜା ଖାଇବାକୁ ବହୁତ ଟେଷ୍ଟି। ଆକୁ ଗରମ ଗରମ ଖାଇବେ, ଖାଲି ପାଟିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣ ଘରେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। Thank you.